ଦେଖନ୍ତୁ, ଆମେ କୋରାପୁଟ ଶାବର ଶ୍ରୀକ୍ଷେତ୍ର ମନ୍ଦିରରେ ଅଛୁ। ଆଉ ମନ୍ଦିର ଭିତରେ ଏଇଠି 21 ପ୍ରକାର ଲିଙ୍ଗ ଏଇଠି ସ୍ଥାପନା କରାଯାଇଛି। ଆଉ ଦେଶର ବିଭିନ୍ନ ରାଜ୍ୟର ଯେମିତି ମହାପ୍ରଭୁଙ୍କର ଦର୍ଶନ ପାଇବେ ଏବଂ ସେଇ ଦର୍ଶନର ଯେମିତି ପାଇକି ଏଇଠି ଭକ୍ତ ଆଉ ଭଗବାନ ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅଛି ଆଉ ତାକୁ ସାର୍ଥକ କେମିତି ହେବେ ତା ପାଇଁ ବ୍ୟବସ୍ଥା କରାଯାଇଛି। କୋରାପୁଟ ଶାବର ଶ୍ରୀକ୍ଷେତ୍ର ମନ୍ଦିର କଥା ଆମେ କହିବୁ। ଶାବର ଶ୍ରୀକ୍ଷେତ୍ର ମନ୍ଦିର ଚିତ୍ର ଦେଖୁଛନ୍ତି ମାଧୁରୀ, ଇଏ ହେଉଛି 21 ପ୍ରକାର ଏଇଠି ଲିଙ୍ଗକୁ ସ୍ଥାପନା କରାଯାଇଛି। ସେତିକି ଭିତରୁ ଇଏ ହେଉଛି କାଶ୍ମୀର ରାଜ୍ୟର ହିମାଳୟ ତୁଷାର ବିଚ୍ଛେଦ ପର୍ବତ ଗୁମ୍ଫାରେ ଯେହେତୁ ରହିଛି ଅମରନାଥ, ଅମରନାଥଙ୍କର ଏଇଠି ବି ଦର୍ଶନ ଏଇଠି ପାଇପାରିବେ। ସେଇ ରୂପରେ ଏଇଠି ଦର୍ଶନ ପାଇପାରିବେ, ଏଇଠି ବି ସ୍ଥାପନା କରାଯାଇଛି। ତା ସହିତ ଏଠି ଆପଣଙ୍କର ଉତ୍ତରାଞ୍ଚଳ ହିମାଳୟ ପର୍ବତାଞ୍ଚଳ ମଧ୍ୟ ଯେଉଁ ଅଛି କେଦାରନାଥଙ୍କର ଏଠି ଏଠି ବି ସେଇ ଦର୍ଶନ ବି ଏଠି ଭକ୍ତ ପାଇପାରିବେ। ତା ସହିତ ତା ପାଖରେ ପୁଣି ଆମେ ଦେଖାଇପାରିବା ଯେମିତିକି କାଶ୍ମୀର ରାଜ୍ୟର ହିମାଳୟରେ ଯେମିତି ଅଛି ଏଠି ବୈଷ୍ଣବ ଦେବୀଙ୍କର ମାଆଙ୍କର ଏଠି ବି ଇଏ କରାଯାଇଛି। ତ ତା ସହିତ ଆମେ ଦେଖାଇପାରିବା ପଶୁପତିନାଥଙ୍କର ଦର୍ଶନ ବି ଏଠି ଭକ୍ତ କରିପାରିବେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ। ଯେମିତି ନେପାଳ ରାଜଧାନୀ କାଠମାଣ୍ଡୁରେ ଯେମିତି ଅଛି ପଶୁପତିନାଥଙ୍କର ଯେଉଁ ଏଠି ଆପଣ ଯାଇପାରିବେ ସେଇଠି ଦର୍ଶନ ପାଇପାରିବେ, କିନ୍ତୁ କୋରାପୁଟରେ ବି ଏ ଦର୍ଶନ ଏଇଠି ଭକ୍ତ ପାଇପାରୁଛନ୍ତି। ତା ସହିତ ଆମେ ହରିଦ୍ୱାର ଯେତେବେଳେ ଆମେ ଯାଉଛୁ ହରିଦ୍ୱାରରେ ବି ସେଇଠି ବି ଆମେ ଯେମିତି ଉତ୍ତରାଞ୍ଚଳ ପରମ ପାବନ ପିତୃକ୍ଷେତ୍ର ହରିଦ୍ୱାରରେ ଯେମିତିକି ଦର୍ଶନ ପାଇପାରିବେ ସେଇଟା କୋରାପୁଟରେ ବି ଆପଣ ପାଇପାରିବେ ମାଧୁରୀ। ଆପଣଙ୍କର ଯଦି ଆମେ ପୁଣି ହରିୟାଣା ଯଦି ଯିବା ଆମେ ହରିୟାଣା କୁରୁକ୍ଷେତ୍ର ନିକଟରେ ପୁଣି ସେଇଠି ବି ପୃଥିଶ୍ୱର ରୂପରେ ଦର୍ଶନ ପାଇପାରିବେ, ଯେମିତି ସିଦ୍ଧେଶ୍ୱରଙ୍କୁ ଦର୍ଶନ ପାଇପାରିବେ ଭକ୍ତ। ତ ସେମିତି କୋରାପୁଟରେ ବି ତା ପାଇଁ ପୃଥିଶ୍ୱରଙ୍କର ଶିବଲିଙ୍ଗ ବି ଏଠି ବ୍ୟବସ୍ଥା କରାଯାଇଛି। ତ ଏଇଠି ଯେଉଁ ଦେଖୁଛନ୍ତି ବିଭିନ୍ନ ପ୍ରକାର ରୂପରେ ଦର୍ଶନ ପାଇବେ ସିଦ୍ଧେଶ୍ୱର, ତ ତା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଯେମିତିକି ଜନଗହଳି ସୃଷ୍ଟି ହେବନି, ଭକ୍ତ ଭଗବାନଙ୍କର ନିବିଡ଼ ସମ୍ପର୍କକୁ ବାନ୍ଧି ରଖାଯାଇଛି। ଆଉ ସେ ତା ସହିତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ପହଞ୍ଚି ଆସୁଛନ୍ତି।